ଆପଣ ଗୋଟେ ଗାହା ଗାନ୍ ବିଭିନ୍ନ ବାହାକ ମାନଙ୍କର ସାଙ୍ଗେ ବଜେଇଛନ୍, କେନ୍ ବାହାକ ସାଙ୍ଗେ ବେଶୀ ଭଲ ଲାଗ୍ସି ସେ ବାବଦରେ କହୁନ୍। ମୁଇଁ ଆମର ନବୀନ ବାହାକ ବଜେଇଥିଲେ, ପହେଲା ବଜେଇଥିଲେ ମାଠେ ନବୀନ ବଜେଇଥିଲା, ତାର୍ପରେ ଆମେ ଆଣିଲୁ ଶେଷ ବାହାକେ। ଯେନ୍ ଦିନ ଶେଷ ବାହାକେ ଆଣିଲୁ ଆମର ପାର୍ଟି ଆଉ ହେଇ ଯାଉଥିଲୁ। ନବୀନ ବାହାକ ବି ଯେନ୍ ବର୍ଷ ବଜାଉଥିଲା ପୁରା କେତେ ନାଚୁଥିଲୁ। ଶେଷ ବାହାକ ଖରାପ ହେଇଗଲା, ଖରାପ ହେଇଗଲା ଦିନ ମୁଇଁ ତିନି ମାସ କୀର୍ତ୍ତନ ତିନି ଚାରି ମାସ ବନ୍ଦ କରିଥିଲି, ଟିକେ ଭଲ ନାଇଁ ଲାଗ୍ଲା। ହେଲେ ଫେମସ୍ ବାହାକ ଥିଲା ଶେଷ ବାହାକ, ମଣ୍ଡଲୀକେ ଢୁକିଗଲେ ମଣ୍ଡଲୀ ଦପେଇ ଦେଉଥିଲା। ଶେଷ ବାହାକ ବାଗିଲ ବାହାକେ ଆସିନି, ଡେବ୍ରି ବଜାଉଥିଲା ସେ। ହେଲେ ହେତାର ବାଗିଲ ବାହାକ ନାଇଁ ଥାଇ, ମୋର ଗୋଟେ ଅଙ୍ଗଟେ ଭାଙ୍ଗିଗଲା ବୋଲ ତ। ମୁଇଁ ନାଚିଗଲେ ବି ଟିକେ ହେତେ ଜୋସ୍ରେ ନାଚୁଛେ, ହେଲେ ଟିକେ ଜୋସ୍ ନାଇଁନ କରୁଛେ। କଳାକାର କାମ ବୋଲିକିରି କରୁଛେ। ଇହାଚିନି ଉମେଶ ବାଘ ବାହାରିଛନ୍, ଆମର କରୁଣା ବାଘ ବାହାରିଛନ୍, ଶୁକ ବାହାରିଛନ୍, କୁଞ୍ଜ ବାହାରିଛନ୍, ମାନଙ୍କୁ ନେଉଛେ ବଜାବାର୍କେ। ହେଲେ ସେମାନେ ଶେଷ ବାହାକେ ମୋର ଯେତେ ବାହାଦୁର ଥିଲା ଝୁରୁଛୁ, ସେ ଯେନ୍ ଗାଁକେ ଗଲେ ତୁମର ସେ ବାହା କାଁ କଲ ବୋଲି ପଚାରି ନେଉଛନ୍, ମୋତେ ଟିକେ ବାଧା ହେଇଯାଇଛି। ଯେହେତୁ ଆପଣଙ୍କର ଯୁଡ଼ିକି ସେ ଗାଁ ଲୁକେ କି ୟୁଟ୍ୟୁବରେ ଦେଖି ସାରିଛନ୍, ସେଥିର୍ଲାଗି ମାନେ ଦର୍ଶକ ଝୁରୁଛନ୍। ହଁ, ଏହାଚିନି ଯେଉଁ ଲଚ୍ଛିପୁର ଏରିଆକେ ନାଚି ଯାଉଥିଲି, ଶେଷ ବାହା ଖରାପ ହେଇଗଲା ଦିନ ଲଚ୍ଛିପୁର ଏରିଆ କଲ, ହଁ ସେ ଫୁଲ ଆଡ଼କେ କଲ୍ ନାଇଁ ଧରବାର୍ କି କଲ୍ ବି ନାଇଁ ଆସବାର୍ କେ। ସେ ସଭା ଖରାପ ହେଲା ଦିନ ଗୋଟେ କଲ୍ ଆସିଥିଲା ନା ପଡ଼ିଲା, ମୁଇଁ ତାହାର ନାଇଁ ଗଲି ଭାବିଲି ସେ ସଭାଗ ନାଇଁ ହେଲା ଯେ ବାହାକେ ସେଥିଲାଗି ଖରାପ ହେଲା ବୋଲି ତାହାକେ ନାଚି ବି ନେଇ ଯିବା ସିଆଡ଼କେ। ଆର ମାନେ ଇନ ଆମେ ଦର୍ଶକ ମାନଙ୍କୁ ଜଣାବାର୍ ଲାଗି ଚାହୁଁଛୁ ଯେ ଗାହକଟେ ଏକଲା କିଛି କରି ନା ପାରେ ବାହାଗ ହେଲେ, ଯେ ବାହାଗ ଗାହକ ଦୁଇ ଲୋକ ନାଇଁ ହେଲେ ନା ହୁଏ। ଏକଲା ଗାହକ ବି କିଛି ନାଇଁ କରିପାରେ, ଏକଲା ବାହାଗ ବି କିଛି କରି ନା ପାରେ, ତାର୍ପରେ ଗାହକ ବାହାଗ ହେଲେ ବି କିଛି ନା ହୁଏ, ତାର୍ପରେ ପାଲିଆ ବି ନାଇଁ ହେଲେ ସେମାନଙ୍କୁ ନେଇକରି ଧନ ସମ୍ପଦ ହେ। ଯଦିବି ଆମର ଘରେ ସ୍ତ୍ରୀ ପୁରୁଷ ଦୁଇ ଜଣ ଥିଲେ କିଛି ନା ହୁଏ, ସଂସାରରେ ଦରକାର ହେଉଛି ଚା ପିଲା ଦୁଇଟା ଦରକାର, ସେଟା ନା ହେଲେ କାଁ ବୋଲବେ ଦୁନିଆରେ ବଞ୍ଜା ବାଞ୍ଜନ। ଏକଲା ଗାହକ ବାହକ ହେଲେ ବଞ୍ଜା ବାଞ୍ଜନ ବୋଲବେ, ତାର୍ପରେ ଆମର ଛୁଆ ପିଲା ଯେନ୍ଟା ହେଉଛନ୍ ପାଲିଆ। ଏ ମଣ୍ଡଲୀକେ ଢୁକିଗଲେ ବୋ କିଏ ଆସିଗଲେ କେତେ ବଜାଉଥିଲା, ତାର ଡେବ୍ରି ହାତର ବାଦ୍ୟ କ୍ଲିଅର ଆଉଥିଲା, ଆହୁରି ମାନେ ବଜାଉଛନ୍ତି ତାଙ୍କର ଭାଷା ଭଲ ନାଇଁ ହେବା ଯାବତୀୟା କହି ନଉଛନ୍। ଶେଷ କିନ୍ତୁ କାହାକେ ଖରାପ ଭାଷା କେବେ ନାଇଁ କହି, ଶେଷ କେବେ କାହାନ ଖରାପ ଆକାରରେ ମାଡ଼ ମର୍ଦ୍ଦନ ବି ନାଇଁ ହୁଏ, ଶେଷ ଭାଷା କେବେ ଖରାପ ନାଇଁ କହୁ। ଏ ବାହାଗମାନେ ଅଛନ୍ ଟିକେ ଟିକେ କହୁଛନ୍, କାଁ କର୍ମା ସମ୍ଭଲେଇ ନା ପାର୍ବାର୍ କି ଆମେ। ପ୍ରକୃତରେ ଆମେ ଆପଣଙ୍କର ସାଙ୍ଗେ ଯେତେବେଳେ କଥା ହେଉଛୁ, ଆପଣଙ୍କର ଭାବବେଗକେ ଆମେ ସମ୍ମାନ ଦେଉଛୁ। ଶେଷ ବାହାଗ ଆପଣଙ୍କର ଯେତେବେଳେ ଶୋକସଭା କରିଥିଲା ସର୍ଲା ଗାଁରେ, ସେତେବେଳେ ଗଲେ ଆପଣ କାନ୍ଦି ପକେଇଥିଲେ, ସେ ଭିଡ଼ିଓ ଛାଡ଼ିଥିଲା ଚ୍ୟାନେଲରେ, ଦର୍ଶକମାନେ ଗଲେ କାନ୍ଦି ପକେଇଥିଲେ ଆପଣଙ୍କର କାନ୍ଦବାରଟା ଦେଖିକରି। ଶେଷ ବାହାଗ ଯେନ ଗଲେ ଥାଉନ୍ ତାଙ୍କର ଅମର ଆତ୍ମାର ଶାନ୍ତି ସବୁବେଳେ ହଉ, ସେ ବହୁତ ତାଙ୍କର ଛାପ ଛାଡ଼ି ପାରିଛନ୍, ସେ କଳାକାରକେ ଆମେ ସମ୍ମାନ ଦେଉଛୁ, ଆର୍ ଆପଣଙ୍କର ମୁହଁନୁ ସେ କଳାକାରଲି ପଦେ ଶୁଣମୁ। ଶେଷ ବାହାକ ହଉଛେ ମୋର ଗୋଟେ ଭାଇ ଆ, ପୁରା ଜୀବନର ଭାଇ ଆ। ଏ ବାବୁ ଅମକା ଗାଁକେ ନାଚି ଯିମା ବୋଲେ ସେ ଆସିକିରି ପଳେଇ ଆସେ, ଯେନ୍ ପାର୍ଟିକେ ବି ନାଚି ଯାଇଥିଲେ ଶେଷ ବାହାକ ପଳେଇ ଆସେ। ନାଇଁ ଆମେ ସାଙ୍ଗ ସାଙ୍ଗ ଆଉ, କିନ୍ତୁ ଭାଇ ଭଉଣୀ ଆକାର ଆମେ କେତେ ସମ୍ମାନ ଦେଉଥିଲୁ। ମୋର ବୋହୁ ଘରେ ମାର୍ସାଦ ବସେଇଥିଲେ, ତାଙ୍କର ଭାଇଟେ ଆଣ, ସେମାନେ ଆମେ ସାଙ୍ଗ ସାଙ୍ଗ ଆଉ। ହେଲେ ସେ ବିଚରା ମରିଗଲା, ଆର୍ ଏହା ଚିନି ଶେଷ ବାହାକେ ଖୋଜିଲେ ଆର୍ ପାଇମା କେ ନାଇଁ ପାଇପାରୁ। ଶେଷ ବାହାକ ଯେତ୍କି ବେଲେ ତାର ଏକିଡ଼ି ବଡ଼ ବଡ଼ ଆକ୍ସତ କହିଲେ ହେବା, ସେ ଗୋଟେ ଗୀତଟା ମୋତେ କହିଲା, ସେ ଗୀତଟା ମୁଇଁ ବାନ୍ଧିଥିଲି। ତୋର ଚକା ଚକା ଦୁଇ ନୟନ ମତି ପାଗଳ କଳାରେ ମୋହନ, ତୋର ଚକା ଚକା ଦୁଇ ନୟନ ମତି ପାଗଳ କଳାରେ ମୋହନ, ତୋ କଳା ମୋହ କଳା ବଦନ ଧୀରେ ଧୀରେ ଚୋରି କଳାରେ ମନ, ତୋର କଳା ମୁହ କଳା ବଦନ ଧୀରେ ଧୀରେ ଚୋରି କଳାରେ ମନ।